ମୋତେ ଆଜି ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ ଜଲ୍ଦି ଜଲ୍ଦି ଆସି ମୋ ଦିଦିକୁ କହିଲି, "ତୁ ମୋ ପାଇଁ କିଛି ଗୋଟେ ବନା, ଯେଉଁଟା ଖୁବ୍ ଜଲ୍ଦି ହେଇପାରିବ। ମୋତେ ବହୁତ ଜୋରେ ଭୋକ ଲାଗୁଛି।" ତ ସିଏ କ'ଣ କଲା? କହିଲା, "ମୁଁ ମ୍ୟାଗି ବନେଇ ଦେଉଛି, ତୁ ଖାଇବୁ, ଜଲ୍ଦି ହେଇଯିବ।" ତ ଦେଖନ୍ତୁ, ଏଠି ସେ ମ୍ୟାଗି କେମିତି ବନଉଛି। ପୁରା ଗୋଟା ଗାଜର, ଗୋଟା ଆଳୁ, ଗୋଟା ପିଆଜ, ଗୋଟା କଞ୍ଚା ଲଙ୍କା, ସବୁ ଗୋଟା ସେ ପକାଇ ଦେଇଛି। ତ ମୁଁ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା, ଆକୁ ମୁଁ କେମିତି ଖାଇବି? ତ ମୋ ଭୋକ ବହୁତ ଜୋର ଲାଗୁଛି। ତ ମୁଁ ତାକୁ ଆସି ପଚାରିଲି, "ତୁ ଆକୁ ଏମିତି କ'ଣ ବନେଇଛୁ?" ତ ସିଏ କହିଲା ମୋତେ କି, "ତୁ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛୁ? କେତେ କୋଶ୍ଚିନ୍ ପଚାରୁଛୁ? ତୁ ଯାଇକି ଫୁଲ୍ ଭିଡ଼ିଓ ଦେଖେ, କେମିତି କ'ଣ ବନା ହେଇଛି।" ତ ଦେଖନ୍ତୁ, ସେ କେମିତି କ'ଣ ବନେଇଛି, ଆସନ୍ତୁ ଆମେ ଦେଖିବା। ଏଠି ଦେଖନ୍ତୁ, ସେ କ'ଣ କଲା। ସେ ଗାଜରକୁ ପାଣିରୁ ବାହାର କଲା ପରେ ତାକୁ ଦେଖନ୍ତୁ, ଗୋଟେ ପିଲାର ସାହାଯ୍ୟରେ ପତଳା ପତଳା, ଲମ୍ବା ଲମ୍ବା କରି ଚାଞ୍ଚି ନେଉଛି। ଆଉ ଏଠି ଆଳୁକୁ ବି ଚାଞ୍ଚି ଦେଇଛି। ଆଉ ଦେଖନ୍ତୁ, ପିଆଜକୁ ସେହିପରି ଭାବରେ ପତଳା ଆଉ ଲମ୍ବା କରିକି କାଟି ଦେଇଛି। ସବୁ କଟା ଏବେ ସରିଯାଇଛି। ଆଉ ଏବେ ବିମ୍, କଞ୍ଚା ଲଙ୍କାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି କାଟି ଦେଇଛି। ତ ଆସନ୍ତୁ ଆଗକୁ ଦେଖିବା ସେ କ'ଣ କରୁଛି। ତ ମୋତେ ତ ପୁରା ଟେନସନ୍ ଲାଗୁଛି। ଦେଖନ୍ତୁ, ଏଠି କଢ଼େଇ ଗୋଟେ ମାଟି କଢ଼େଇ ଥିଲା, ସେ ତାକୁ ଗରମ କରିଦେଇଛି ଏବଂ ସେଥିରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଫାଷ୍ଟ ସେ ପିଆଜଟା ପକାଇ ଦେଇଛି। ପିଆଜ ପକାଇକି ଦେଖନ୍ତୁ, କେତେ ସୁନ୍ଦର ଭାଜୁଛି। ଏଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏବେ ଦେଖନ୍ତୁ, କଞ୍ଚା ଲଙ୍କା, ବିନ୍ସ ଦେଇଦେଇଛି, ତାପରେ ଗାଜର, ତାପରେ ଦେଖନ୍ତୁ, କାଟିକି ରଖିଥିବା ଆଳୁକୁ ବି ଦେଇଦେଇଛି। ଆକୁ ଭଲ ଭାବରେ ସେ ଟିକେ ମିଶାଇ ଦେଉଛି, ଯେମିତିକି ପିଆଜ, ଆଳୁ, ଗାଜର ସବୁ ମିଶିଯିବ। ତାପରେ ସେ କ'ଣ କରିଛି? ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ କିଛି ସମୟ ଗଲା ପରେ ଦେଖିଲା ବେଳକୁ ଏଇଟା ଦେଖନ୍ତୁ, କେତେ ସିଝି ଯାଇଛି। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଟା ମ୍ୟାଗି ମସଲା, ଏଇଗୁଡ଼ା ପ୍ୟାକେଟ୍ ଗୁଡ଼ାକ ବି କିଛିଟା ଥିଲା, ସେ ପ୍ୟାକେଟ୍ ମସଲା ବି ସବୁ ମ୍ୟାଗି ମସଲା ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ମ୍ୟାଗିଟା ଯେଉଁଟା ସିଝେଇକି ରଖିଥିଲା, ମ୍ୟାଗିଟା ଏବେ ଆ ଦେହରେ ଦେଇଦେଇଛି। ଦେଇକିରି ଆକୁ କେତେ ବଢ଼ିଆ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେହେତୁ ମାଟି କଢ଼େଇରେ ବନା ହେଉଛି। ତ ଆପଣମାନେ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେଟ୍ରେ କାଢ଼ି ଦେଇଛି। ବାସ୍ନାରେ ମୁଁ ତ ଆଉ ଭୋକ ସମ୍ଭାଳି ପାରୁନି। ଏବେ ମୁଁ ଖାଇବାରେ ଲାଗିଲି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ପୁରା ସ୍ପେଶାଲ୍ ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। Thank you for watching.